ଯନ୍ତ୍ର ମନ୍ତ୍ର ଆର୍ ତନ୍ତ୍ରର ପୀଠ ସୁବର୍ଣ୍ଣପୁର ଇନ ତନ୍ତ୍ର ପଦ୍ଧତି ଥି ଭିନ୍ ଭିନ୍ ଦେବାଦେବୀଙ୍କୁ ପୂଜା ଆରାଧନା କରାଯାଇଥିସି। ତାର୍ ସଙ୍ଗେ ଆସ୍ଥା ଆର୍ ବିଶ୍ୱାସର ପରମ୍ପରା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଖଦାଲପଡ଼ା ନିଆଁମଡ଼ା ବଳି ବା କଇଁଫୁଲ ଯାତ୍ରା ଥି ନିଆଁ ଉପରେ ବରୁଆମାନେ ଚାଲବା ଉତରୁ ଶହ ଶହ ଶ୍ରଦ୍ଧାଳୁ ବିନା ଡରେ ଚାଲିଥିସନ୍ ଇ ନିଆଁ ଉପରେ। ଦେଖୁନି ଠାକୁରାଣୀ ସୁବର୍ଣ୍ଣପୁର ସହର ଖଦାଲପଡ଼ାର ଅଧିଷ୍ଠାତ୍ରୀ ଦେବୀ ରାଜରାଜୁଡ଼ା ସମିଆନୁ ଇ ଦେବୀ ପୀଠେ ହେଉଛେ ଇ ନିଆଁମଡ଼ା କଇଁଫୁଲ ଯାତ୍ରା। କାର୍ତ୍ତିକ ପ୍ରତିପଦା ତିଥିନୁ ମୂଲ ହେଇଥିବାର ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛେ ଜିଇଁଲା ଅଙ୍ଗାରି ଚାଲବା। ପୂଜାପାଠ ଉତାରୁ ଲୋକବାଦ୍ୟ ଧୁନକେଲ ଢୋଲ ନିଶାନ ମୁହୁରୀର ସୁରେ ସୁରେ ଉଦଣ୍ଡ ନାଚ ନାଚି ଥିସନ୍ ବରୁଆମାନେ। ଠାକୁରାଣୀ ପିଠୁ ନାଚି ନାଚି ବରୁଆମାନେ ଆଇଥିସନ୍ ନିଆଁମଡ଼ା ପଡ଼ିଆକେ। ସେନ ବରୁଆମାନେ ଜଲ୍ଲା ଅଙ୍ଗାରେ ଚାଲିବା ଉତରୁ ଶହ ଶହ ଭକତ ଖାଲି ପାଦେ ନିଆଁ ଉପରେ ଚାଲିଥିସନ୍। ଆମର ସୋନପୁର ଖଦାଲପଡ଼ାର ନିଆଁମଡ଼ା ଯାତ୍ରାଟା ଏଇଟା ବହୁତ ପୁରାତନ ନିଆଁମଡ଼ା ଯାତ୍ରା। ଏଇଟାର ଅନ୍ୟ ନାଁ ହେଉଛି କଇଁଫୁଲ ଯାତ୍ରା। ଆଉ ଏ ଯାତ୍ରାରେ ମା ଠାକୁରାଣୀଙ୍କର ଆଶୀର୍ବାଦ ନେବା ଲାଗି ଆମର ପାଖ ଆଖର ବହୁତ ଭକ୍ତ ଏଠାକୁ ଆସନ୍ତି। ଆଉ ସେମାନେ ଆଶୀର୍ବାଦ ମାଙ୍କ ନେଇ ଜୟଯୁକ୍ତ ବି ହୁଅନ୍ତି। ଏଇଟା ନିଆଁମଡ଼ା ବଲିଯାତ୍ରା ବୋଲିକିରି ଏଇଟା ନାଁ। ଏଇଟା ନିଆଁରେ ଲୋକମାନେ ଚାଲସନ୍। ଆମର ଆଗ ଯିଏ ଦେବତା ମାଡ଼ସି ତାକେ ବରୁଆ ବୋଲସନ୍। ଆର୍ ସେମାନେ ମାଡ଼ି ସାରିଲା ପରେ ଏ ଲୋକମାନେ ଆମେମାନେ ଯାହା ଅଛୁ ସମସ୍ତେ ମୋଡ଼ାମୋଡ଼ି କରସୁଁ। ଆର୍ ଏଇଟା ମାରିଲେ ଆରୋଗ୍ୟ ନିଜର ଦେହର କିଛି ଉପକାର ହେସି। ତନ୍ତ୍ରପୀଠ ସୁବର୍ଣ୍ଣପୁରରେ ବଳିଯାତ୍ରା ବାଗିର ନିଆଁମଡ଼ା ଯାତ୍ରାରେ ଭିଲ୍ ତନ୍ତ୍ର ପ୍ରୟୋଗ ହେସି। ଅଗ୍ନିସ୍ତମ୍ଭନ ମନ୍ତ୍ର ପ୍ରୟୋଗ କରି ନିଆଁକେ ସାନ୍ତ କରାଯିବାର ପରେ ନିଆଁ ଉପରେ ଖାଲି ପାଦେ ଚାଲିଲେ ଥଣ୍ଡା ଦେଉଥିବାର ବିଶ୍ୱାସ ରହିଛି। ଖାଲି ସେତ୍କି ନାହିଁ, ବରୁଆ ଚାଲୁଥିବାର ଅଙ୍ଗାର ଉପରେ ଚାଲିଲେ ନିଜର ଇଚ୍ଛା ପୂରା ହେବାର ସଙ୍ଗେ ରୋଗ ଦୁଃଖନୁ ମୁକ୍ତି ମିଳୁଥିବାର ବି ବିଶ୍ୱାସ ରହିଛେ ବୋଲି କହିଛନ୍ ଭକତମାନେ। ଠାକୁରାଣୀ ପୂଜାଟା ବହୁତ ପୁରୁଣା ପୂଜାଟେ। ଦକ୍ଷିଣ କାଳରୁ ଦକ୍ଷିଣ ଦିଗରୁ ବୁଢ଼ା ବୁଢ଼ୀମାନେ ଆଣିକି ପୂଜାଟା କରୁଛନ୍। ଯେହେତୁ ପୂର୍ବପୁରୁଷାଣୀମାନେ ବହୁତ ଆଗରୁ ପୂଜା କରି କରି ଯାଇଛନ୍, ଆମେ ତ ଜାଣି ଜାଣି ଏବେ ତାମାନେ ଆମେ ଏଇ ପୂଜାଟି ତାକୁ କରୁଛୁ। ନିଆଁମଡ଼ା ବଲିଯାତ୍ରା ତାର ଆର ଦିନ ଠାରୁ ଷ୍ଟାର୍ଟ ହେଇଛି। ସାତ ଦିନ ତ ପୂଜା ହେଇଛି, ଏଇନେ ଭକ୍ତମାନଙ୍କୁ ବହୁତ ଭିଡ଼ ହେଇଛି। ଯେନ୍ଟାକି ଲାଷ୍ଟ ଦିନ ନିଆଁମଡ଼ା ଯାତ୍ରା ଯେନ୍ଟା ନିଆଁରେ ଲୋକମାନେ ଚାଲିକିନା ତାଙ୍କର ମନସ୍କାମନା ପୂରଣ କରୁଛନ୍ତି। ଗଡ଼ଜାତ ସମିଆନୁ ପାରମ୍ପରିକ ରିକ୍ମା ରୀତିରେ ଚାଲିଯାଉଛି ଠାକୁରାଣୀ ଯାତ୍ରା ବା ନିଆଁମଡ଼ା ବଳି। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୁଇକର ସଙ୍ଗେ ସତ୍ୟବ୍ରତା ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।